ସମ୍ଭାବିତ ଏମ୍ସିକ୍ୟୁ ଟେଷ୍ଟ ଆମେ ଆଲୋଚନା କରୁଛୁ ପିଲାମାନେ। ଏଇ ଯେଉଁ ଏମ୍ସିକ୍ୟୁ ଟେଷ୍ଟ, ତୁମର ସମ୍ଭାବିତ ଏମ୍ସିକ୍ୟୁ ଟେଷ୍ଟ ତୁମେମାନେ ପିଲାମାନେ ଦେବ, ସେ ଏମ୍ସିକ୍ୟୁ ଟେଷ୍ଟ କାହିଁକିନା ଏମ୍ସିକ୍ୟୁ ପ୍ରଶ୍ନ ପିଲାମାନେ 50ଟି ଆସିବ, 50% ଏମ୍ସିକ୍ୟୁ, ତେଣୁ 50% ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ, ତେଣୁ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ କଳା ବିଜ୍ଞାନ ବାଣିଜ୍ୟ ସବୁ ପିଲାମାନଙ୍କୁ ଏମ୍ଆଇଏଲ୍ ଓଡ଼ିଆ କ୍ଲାସ୍ରେ ସ୍ୱାଗତ। ଭେରି ସିମିଲାର ଟେଷ୍ଟ ତୁମ ସହିତ କରିବି, ଭେରି ସିମିଲାର ଟେଷ୍ଟ। ତ ସମ୍ଭାବିତ ଏମ୍ସିକ୍ୟୁ ଟେଷ୍ଟରେ ସମସ୍ତେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି, ସମସ୍ତେ ଆନ୍ସର୍ ଦେବ ପିଲାମାନେ, ତେଣୁ କେହି ଯେମିତି ବାଦ ନ ପଡ଼ିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେଉଁ ପ୍ରଶ୍ନର ଆନ୍ସର, ଯେଉଁ ପ୍ରଶ୍ନ ଆଲୋଚନା ମୁଁ କରିବି ପିଲାମାନେ ସେହି ପ୍ରଶ୍ନର ଆନ୍ସର ଦେବ, ଏବଂ କୋଶ୍ଚିନ୍ ନମ୍ବରକୁ ଦେଖିବ ନାହିଁ, ଦରକାର ନାହିଁ। ତେଣୁ ପ୍ରଶ୍ନକୁ ଦେଖ, ପ୍ରଶ୍ନକୁ ବୁଝ ଏବଂ ଆନ୍ସର କର। ପ୍ରଶ୍ନକୁ ବୁଝିକିରି ଆନ୍ସର ତୁମେ ଲେଖିବ ପିଲାମାନେ। ଫାଷ୍ଟ କମ୍ ଫାଷ୍ଟ ବେଶି 10 ସେକେଣ୍ଡ ଭିତରେ ଲେଖିବ। ଦେଖିବା ପ୍ରଥମ ପ୍ରଶ୍ନ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ତେଣୁ କାଗଜଟିର ନାମ ମାନେ ଖବର କାଗଜଟିର ନାମ କ'ଣ, ନା ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ, ନା କ ସଣ୍ଡେ ଷ୍ଟାଣ୍ଡାର୍ଡ଼, ଖ ୱିକ୍ଲି, ଗ କଳିଙ୍ଗ, ଘ ନବଯୁଗ। କ'ଣ ହେବ ପିଲାମାନେ, କେଉଁ କାଗଜଟି ବମ୍ବେରୁ ବାହାରୁଥିଲା? ସମସ୍ତେ ରେଡ଼ି ହୋଇଗଲେଣି ଆନ୍ସର ଦେବା ପାଇଁ। ଆନ୍ସର କ'ଣ, ନା ଆନ୍ସର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ଆନ୍ସର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୋଟ୍ ବହି ପଢ଼ିବା ଲୋକ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ ବୋଲି କୁହାଯାଇଛି। କ ସାହିତ୍ୟ, ଖ ଗଣିତ, ଘ ମୌଳିକ, ଘ ବିଜ୍ଞାନ। କ'ଣ ହେବ ପିଲାମାନେ, ନୋଟ୍ ବହି ପଢ଼ିବା ଲୋକ, ଯେଉଁମାନେ ନୋଟ୍ ବହି ପଢ଼ୁଛନ୍ତି, ଯେଉଁ ଛାତ୍ରମାନେ ନୋଟ୍ ବହି ପଢ଼ୁଛନ୍ତି କି ଯେଉଁ ଲୋକମାନେ ନୋଟ୍ ବହି ପଢ଼ିଛନ୍ତି, ସେଇମାନେ କେଉଁ ପୁସ୍ତକ ଲେଖିପାରିବେ ନାହିଁ ବୋଲି ଲେଖକ ଏଠି କହିଛନ୍ତି। କ ସାହିତ୍ୟ, ଖ ଗଣିତ, ଘ ମୌଳିକ, ଘ ବିଜ୍ଞାନ। କ'ଣ ହେବ ଆନ୍ସର ପିଲାମାନେ, ଆନ୍ସର ହେଉଛି କ'ଣ, ନା ମୌଳିକ। ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା, ସଭା ତଳେ ଆଲୋଚିତ ହେବା ପାଇଁ ରଖାଯାଇଥିଲା ପିଲାମାନେ? କ କୃଷି, ଖ ସ୍ୱାସ୍ଥ୍ୟ, ଗ ଗମନାଗମନ, ଘ ଶିକ୍ଷା। ତେଣୁ ଲେଖକ ବହୁତ ଚିନ୍ତିତ ଅଛନ୍ତି। କ'ଣ ଚିନ୍ତିତ ଅଛନ୍ତି, ଯେ ଜିଲ୍ଲା ପରିଷଦର ସେଇ ଯେଉଁ ପରିଚାଳିତ ଆଞ୍ଚଳିକ ସଭାରେ ମାନେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା, ସେ ବିଷୟଟି ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା, କୃଷି, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ନା ଶିକ୍ଷା? ଆନ୍ସର ହେଉଛି ପିଲା ଶିକ୍ଷା। ତେଣୁ ଲେଖକ ବହୁତ ଚିନ୍ତିତ ହୋଇଛନ୍ତି ଯେ ଏ ଶିକ୍ଷା ବିଷୟକୁ ସଭା ତଳେ ଆଲୋଚିତ ହେବାକୁ ଦିଆଯାଇଥିଲା, କାହିଁକିନା ଶିକ୍ଷା ବିଷୟ ସବୁଠାରୁ ଇମ୍ପୋର୍ଟାଣ୍ଟ, ସଭା ଉପରେ ରହିବା କଥା, ସଭା ତଳେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ, କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ତ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାସ୍ କରିଥିଲେ ସେହି ପିଲାମାନଙ୍କ ଭିତରୁ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ତେଣୁ କ 1/3, ଖ 2/3, ଗ 3/4, ଘ ସମୁଦାୟ ପିଲା। ତେଣୁ କ'ଣ ହେବ ପିଲାମାନେ, ଆନ୍ସର ହେବ କ'ଣ, ନା ଆନ୍ସର ହେବ 1/3। ଆନ୍ସର ହେବ 1/3। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? କ ନୋଟ୍ ବହି ବିକି, ଖ ପ୍ରଶ୍ନପତ୍ର ବିକି, ଘ ପ୍ରଶ୍ନ ଉତ୍ତର ବିକି, ଘ ଖାତା କଲମ ବିକି। କ'ଣ ପିଲାମାନେ, କ'ଣ ବିକି ସିଏ 10,000 ଟଙ୍କା ଲାଭ ଉଠାଇଥିଲା ଆନ୍ଧ୍ରପ୍ରଦେଶର ଛାତ୍ରଟି? ଗୋଟିଏ ଏକ୍ଜାମ୍ପଲ୍ ବା ଉଦାହରଣ ଦିଆଯାଇଛି, ନୋଟ୍ ବହି, ନା ପ୍ରଶ୍ନପତ୍ର, ନା ପ୍ରଶ୍ନର ଉତ୍ତର, ନା ଖାତା କଲମ? ତ ଆନ୍ସର ଏଠି ହେବ ପିଲାମାନେ ପ୍ରଶ୍ନପତ୍ର। ଏ ପ୍ରଶ୍ନପତ୍ରକୁ ବିକି ସେ ଆନ୍ଧ୍ରପ୍ରଦେଶ ଛାତ୍ରଟିଏ 10,000 ଟଙ୍କା ଲାଭ ଉଠାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମେମାନେ ଏହି ପ୍ରଶ୍ନର ନମ୍ବରକୁ ଦେଖିବା ଦରକାର ନାହିଁ ପିଲାମାନେ,
ପ୍ରଶ୍ନକୁ ବୁଝ ଏବଂ ଆନ୍ସର୍ ଦେଖ। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? କ'ଣ 2019 ଆସିଥିଲା ପିଲାମାନେ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ନିକଟକୁ ଆସିବ? ତେଣୁ ଲେଖକ ଏଠି କହିଛନ୍ତି, ଦେଖିବା କ ପଶୁ ଶିକାର, ଖ ମାନବିକତା, ଘ ନିର୍ଭୀକତା, ଘ ସତ୍ୟବାଦିତା। କ'ଣ ଆନ୍ସର୍ ପିଲାମାନେ? ତୁ କ'ଣ ବନବାସୀମାନଙ୍କ ପାଖରେ ଅଛି ସେ ବନବାସୀମାନଙ୍କ ଠାରୁ ସଭ୍ୟ ସମାଜ ଶିଖିବ ବୋଲି ଲେଖକ କହିଛନ୍ତି। ତେଣୁ ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ ହେଉଛି ମାନବିକତା। ଆନ୍ସର୍ ହେଉଛି ମାନବିକତା। ତ ମାନବିକତା ଶିକ୍ଷା କରୁ, ସଭ୍ୟ ସମାଜ ଆସି ଏ ବନବାସୀଙ୍କ ପାଖରୁ ମାନବିକତା ଶିକ୍ଷା କରୁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରର ପ୍ରସାଦ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ, ପୁଷ୍ପପୁରର ପ୍ରାସାଦ ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ବାରିବାହ ଆଗମନରେ କ'ଣ ବାଜି ଉଠିଛି? ତେଣୁ ପୁଷ୍ପପୁରର ପ୍ରାସାଦ, ସେ ଯେଉଁ ପ୍ରାସାଦ ରାଜପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଶତଶତ ଯୁଦ୍ଧ ଭେରି, ଶତଶତ ଶୁଭ ଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। କ'ଣ ହେବ ପିଲାମାନେ ଆନ୍ସର୍? କ'ଣ ନା, ଏ ଯେଉଁ ବାରିବାହାର ଆଗମନରେ କ'ଣ ମାନେ ବାଜି ଉଠିଛି? ଆନ୍ସର୍ ହେଉଛି ସତ ଶୁଭ ଶଙ୍ଖ, ସତ ଶୁଭ ଶଙ୍ଖ। କାହିଁକିନା ବାରିବାହାର ଆଗମନରେ, ଏ ବର୍ଷାର ଆଗମନରେ ସତ ଶୁଭ ଶଙ୍ଖ ମାନେ କେତେ କେତେ ଆନନ୍ଦ, କେତେ କେତେ ଉନ୍ନତି ହେବ ସେ ପୁଷ୍ପପୁରର। ତେଣୁ ସତ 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 ଶୁଭ ଶଙ୍ଖ ବାଜି ଉଠିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି ପିଲାମାନେ? ସ୍ମୃତି ଶ୍ମଶାନ ବୋଲି କାହାକୁ କୁହାଯାଇଛି? କ କଟକ, ଖ କୋଣାର୍କ, ଗ ଉତ୍କଳ, ଘ ବାରବାଟୀ। କାହାକୁ କୁହାଯାଇଛି ପିଲାମାନେ? ତେଣୁ କଟକ ନା କୋଣାର୍କ ନା ଉତ୍କଳ ନା ବାରବାଟୀ? ଆନ୍ସର୍ ହେଉଛି କ'ଣ ନା, କଟକ। କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି, କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? 2018 କମର୍ସ ଆସିଥିଲା ପିଲାମାନେ। କ କଟକ, ସମ୍ବଲପୁର, ସାକ୍ଷୀଗୋପାଳ ଆଉ ଗଞ୍ଜାମ। କ'ଣ ହେବ ପିଲାମାନେ? ତେଣୁ କାହାକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? ତେଣୁ ସୂକ୍ଷ୍ମଶାଳୀର ଗନ୍ଥାଘର ହେଉଛି କିଏ ନା, ଗନ୍ଥାଘର ହେଉଛି କଟକ ନା ସମ୍ବଲପୁର ନା ଗାନ୍ଧୀ ସାକ୍ଷୀଗୋପାଳ ନା ଗଞ୍ଜାମ? ଆନ୍ସର୍ ହେଉଛି ସମ୍ବଲପୁର, ଆନ୍ସର୍ ହେଉଛି ସମ୍ବଲପୁର ନା ସମ୍ବଲପୁର ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଏ ବନବାସୀମାନେ ଯାହାର ମାନବିକତା ଅଛି ସେମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। 2018 ସାଇନ୍ସରେ ଆସିଥିଲା ମାନେ କାହା ଛଡ଼ା, ତେଣୁ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ, ତେଣୁ କେବଳ ତା'ର ଅନୁଗ୍ରହ ଲୋଡ଼ନ୍ତି। ତେଣୁ କ ପର୍ବତ, କ ବନଲତା, କ ଜଳଦ, ଘ ନିର୍ଝରିଣୀ। କ'ଣ ହେବ ଆନ୍ସର୍ ପିଲାମାନେ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି କ'ଣ ନା, ଆନ୍ସର୍ ହେଉଛି ଜଳଦ। ତେଣୁ ଏ ଯେଉଁ ଜଳଦ, ପର୍ବତ, ବନଲତା, ନିର୍ଝରିଣୀ, ଜଳଦ, ସେ ଜଳଦ, ସେ ଜଳଦରୁ, ସେ ଜଳଦ ବା ବର୍ଷାର ଅନୁଗ୍ରହ ଲୋଡ଼ନ୍ତି। କେବଳ ବର୍ଷାର ଅନୁଗ୍ରହ ଲୋଡ଼ନ୍ତି ବନବାସୀମାନେ, ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ? ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ ନମ୍ବରକୁ ଦେବା ଦରକାର ନାହିଁ। କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ ପିଲାମାନେ? କେଉଁ ଶାସନ ଆଉ ହେବ, ରାଜତନ୍ତ୍ର ନା ଗଣତନ୍ତ୍ର ନା ସାମ୍ୟବାଦ ନା ଏକଛତ୍ରବାଦ? କେଉଁ ଶାସନ ହେବ ପିଲାମାନେ? କେଉଁ ଶାସନଟି ଶ୍ରେଷ୍ଠ? ଶାସନଟି ଶ୍ରେଷ୍ଠ ସେ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ ପିଲାମାନେ। ତେଣୁ ଏଇ ଗଣତନ୍ତ୍ର ଶାସନଟି ସର୍ବୋତ୍କୃଷ୍ଟ ଶାସନ ବୋଲି ଲେଖକ କହିଛନ୍ତି। ଗଣତନ୍ତ୍ର ଶାସନ ସର୍ବଶ୍ରେଷ୍ଠ ଶାସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢା ପୋଷାକ, ଗଧିଆ ପୋଷାକ, ସାଧା ପୋଷାକ, ଧଳା ପୋଷାକ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ତେଣୁ ମେଣ୍ଢା ପୋଷାକ ହେବ ନା ଗଧିଆ ପୋଷାକ ନା ସାଧା ପୋଷାକ ନା ଧଳା ପୋଷାକ? ନାଇଁ, ମେଣ୍ଢା ନା ଗଧିଆ ନା ସାଧା ନା ଧଳା, କ'ଣ ହେବ ପିଲାମାନେ? ତେଣୁ ମେଣ୍ଢା ପୋଷାକ ହେବ ଆନ୍ସର୍। କାରଣ ମେଣ୍ଢାଶାଳରେ ଯଦି ମେଣ୍ଢା ପୋଷାକ ପିନ୍ଧେ ତାହେଲେ ଗଧିଆ କ'ଣ
ଗଧିଆ ଚିହ୍ନି ପାରିବା ନାହିଁ, ଗଧିଆକୁ ଚିହ୍ନି ପାରିବା ନାହିଁ, ତେଣୁ ମେଣ୍ଢା ପୋଷାକ ପିନ୍ଧି ମେଣ୍ଢାଶାଳରେ ରହେ। ଲେଖକ ଏଇଟା କହିଛନ୍ତି। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ତେଣୁ ପିଲାମାନେ ରାଧୁ ନା ଅଗାଧୁ ନା ପାଣୁ ନା ଯୋଗୁ, କିଏ ପିଲାମାନେ ହଠାତ୍ ବିରାଟକାୟ ପୁରୁଷଟି ଆବିର୍ଭାବ ହୋଇଥିଲା? ସେ ଆନ୍ସର୍ କ'ଣ ହେବ ପିଲାମାନେ? ରାଧୁ ଅଗାଧୁ ପାଣୁ ଯୋଗୁ କିଏ ହେବ? ନା ଆନ୍ସର୍ ହେଉଛି ରାଧୁ। ତେଣୁ ରାଧୁ ହେଉଛି ସେଇ ବିରାଟକାୟ ପୁରୁଷ ଯିଏକି ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ପୁରୋହିତେ ଘାବରେଇ ଯାଇଥିଲେ? 2018 କମର୍ସରେ କାହାକୁ ଦେଖି ପୁରୋହିତେ ଘାବରେଇ ଯାଇଥିଲେ? କ ରାଧୁ, ଖ ଅଗାଧୁ, ଗ ପାଣୁ, ଗ ସାଧୁ। ତେଣୁ କ'ଣ ହେବ ପିଲାମାନେ? ତେଣୁ କାହାକୁ ଦେଖି ପୁରୋହିତେ ଘାବରେଇ ଯାଇଥିଲେ? ତେଣୁ ପାଣୁଙ୍କୁ ଦେଖି ପୁରୋହିତେ ଘାବରେଇ ଯାଇଥିଲେ, ପାଣୁକୁ ଦେଖି ପୁରୋହିତେ ଘାବରେଇ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? 2020 କମର୍ସ ଆସିଥିଲା। ତେଣୁ ଶାସନ କରନ୍ତି, ଶୋଷଣ କରନ୍ତି, ପୀଡ଼ନ କରନ୍ତି ନା ଉଦ୍ଧାର କରନ୍ତି, କ'ଣ କରିବେ ପିଲାମାନେ? ତେଣୁ ଆନ୍ସର୍ କ'ଣ ହେବ? ନା ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି, ନିଜେ ନିଜକୁ ଶାସନ କରନ୍ତି। ପିଲାମାନେ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଏହିଭଳି ଭାବରେ MCQ ପ୍ରଶ୍ନ ମୁଁ ଆଲୋଚନା କରିବି ତୁମ ସହିତ, କାରଣ 50ରୁ 50 ମାର୍କ ଆମେ ଯେମିତି ହେଲେ MCQରେ ଆଣିବା, ଯାହାଫଳରେ 95ରୁ 100 ଧରି ଆସିଯିବା ପିଲାମାନେ, ଆଉ ଟପର୍ ହେବାର ସ୍ୱପ୍ନ ଦେଖିବା, ଆଗକୁ ବଢ଼ିବା, ବହୁତ ଆଗକୁ ବଢ଼ିବା, ବହୁତ ପଢ଼ିବା ପିଲାମାନେ। ପରିଶ୍ରମ ନିହାତି କର ପିଲାମାନେ, ପରିଶ୍ରମ ହିଁ ଏଇ ଯେଉଁ ସଫଳତାର ମୂଳମନ୍ତ୍ର ପିଲାମାନେ। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍।